ଏଇଟା ପୂର୍ବାୟନ ହେଉଛି ଗୋଟେ ଆମର ସୂର୍ଯ୍ୟୋଦୟ, ପୂର୍ବରୁ ସୂର୍ଯ୍ୟୋଦୟ, ୟାନି ଆମେ ପୂର୍ବରୁ ହିଁ ସବୁ ବିକାଶର ଆମେ ମୂଳମନ୍ତ୍ର ଦେଖିବାକୁ ଯାଉଛୁ। ତେଣୁକରି ଓଡ଼ିଶା ଯେହେତୁ ପୂର୍ବରେ ଅବସ୍ଥିତ, ଆମର ଏସିଆନ୍ କଣ୍ଟ୍ରିଜ୍ ପୂର୍ବରେ ଅବସ୍ଥିତ, ତେଣୁକରି ଆମେ ଚାହୁଁଛୁ ଏ ପୂର୍ବର ଯେଉଁ ସମ୍ପର୍କ ରହିଛି ଓଡ଼ିଶା ଆଉ ଏସିଆନ୍ କଣ୍ଟ୍ରିଜ୍ମାନଙ୍କ ଭିତରେ, ଏ ପୁଣି ଆଉ ଦୃଢ଼ୀଭୂତ ହେଉ, ସେହି ସମ୍ପର୍କକୁ ଆଉ ରିଭାଇଭ୍ କରିବା ପାଇଁ ଆଜାଦୀର ଅମୃତ ମହୋତ୍ସବ ଉପଲକ୍ଷେ, 85 ବର୍ଷ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଉପଲକ୍ଷେ, ଆଉ ମୋର ପ୍ରଭାବଲି ଅସ୍ପିସିୟସ୍ ବାଲିଯାତ୍ରା ଉପଲକ୍ଷେ ଆମେ ଯେଉଁ ପ୍ରୋଗ୍ରାମ୍ଟା କରୁଛୁ ତାକୁ ନାମେ ଆମେ ପୂର୍ବାୟନ ନାଁ ଦେଇଛୁ। ଏ ପୂର୍ବାହ୍ନରେ ଆମେ ରଖିଛୁ ଇଣ୍ଟରନ୍ୟାସନାଲ ଗେଷ୍ଟକୁ ଆମେ ଇନଭାଇଟ୍ କରିଛୁ, ତା ସାଙ୍ଗେ ଆମେ ବହୁତ ଗୁଡ଼ିଏ ସବଜେକ୍ଟ ଉପରେ, କଣ୍ଟେମ୍ପରେରୀ ସବଜେକ୍ଟ ଉପରେ ଆମେ ପ୍ୟାନେଲ ଡିସ୍କସନ୍ ରଖିଛୁ। ତାପରେ ଆମେ ଏଥିରେ ଆୱାର୍ଡ଼ ପ୍ରୋଗ୍ରାମ ବି ରଖିଛୁ, କଲଚରାଲ ପ୍ରୋଗ୍ରାମ ରଖିଛୁ। ମୋର ଓଭର ଦ ସେମାନଙ୍କୁ ବାଲିଯାତ୍ରାରେ ସେମାନେ ଆଜ୍ ଏ ସ୍ପେଶାଲ ଗେଷ୍ଟ ହିସାବରେ, ସ୍ୱତନ୍ତ୍ର ଗେଷ୍ଟ ସମ୍ମାନିତ ଅତିଥି ହିସାବରେ ଭାଗ ନେବେ, ଏବଂ ଓଡ଼ିଶାର ଯେଉଁ କଳା ସଂସ୍କୃତି ଐତିହ୍ୟ ସେ ବିଷୟରେ ଜାଣିବେ, ଏବଂ ଟୁରିଜିମ୍ର ବିକାଶ ହେବ, ଏବଂ ଆମର ଓଡ଼ିଶାରେ କେମିତି ଅର୍ଥନୈତିକ ଅଭିବୃଦ୍ଧି ଘଟିବ, ଇନଭେଷ୍ଟମେଣ୍ଟର ବାଟ ଖୋଲିବ, ତା ସାଙ୍ଗରେ ଆଉ ଇଣ୍ଟରପ୍ରିନର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମେ ଷ୍ଟାର୍ଟଅପ୍ ଚାମ୍ବର୍ସ ଅଫ୍ କମର୍ସ ମାନଙ୍କୁ ଇନଭାଇଟ୍ କରୁଛୁ, ଏଥିପାଇଁ ଯେ ଓଡ଼ିଶାରେ ଇଣ୍ଟରପ୍ରିନର୍ସ ମାନଙ୍କର ଯେଉଁ ଏକ୍ସଚେଞ୍ଜ ପ୍ରୋଗ୍ରାମ ସେଇଟା ବି ହୋଇପାରିବ, ଏବଂ ଓଡ଼ିଶାର ଯେଉଁ ଟୁରିଜିମ୍ ଆଉ ବୁଦ୍ଧିଷ୍ଟ ଟୁରିଜିମ୍ ଏଇଟା ବି ଆମର ରିଲିଜିୟସ୍ ଟୁରିଜିମ୍ ଆଣ୍ଡ ହେଲ୍ଥ ଟୁରିଜିମ୍ ଆଣ୍ଡ ଏଜୁକେସନ୍ ଟୁରିଜିମ୍ର ବହୁତ ବଡ଼ ଅଭିବୃଦ୍ଧି ହେବ। ଆୱାର୍ଡ଼ରେ ଏ ବର୍ଷ ସ୍ପେଶାଲ ଆୱାର୍ଡ଼ ଯେଉଁଟା ଆପଣ ଜାଣିଥିବେ ଅଲରେଡ଼ି, ଏଇଟା ମିଡ଼ିଆରେ ଅଲରେଡ଼ି ଆସିଗଲାଣି, ଯେଉଁଟାକି ଆମେ ପ୍ରଥମ ଥର ଆମେ ଦେଉଛୁ ମିଷ୍ଟର ଜ୍ଞାନ ପଟ୍ଟନାୟକ ଆୱାର୍ଡ଼, ଯେଉଁଟାକି ଯେ କରେଜିୟସ୍ ମହିଳାଙ୍କ ଉପରେ, ଯେଉଁଟା ଆମର ଜଣେ ମହିଳା ଯିଏ 2 ଜଣ ପୁରୁଷଙ୍କୁ ତାଙ୍କର ଜୀବନଶୈଳୀ ଭିତରେ ସେ ରୂପ ଦେଇଥିଲେ, ଜଣେ ହେଉଛନ୍ତି ବିଜୁ ପଟ୍ଟନାୟକ, ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେହି ମାନେ ଡେୟାର ଡେଭିଲ୍ ପାଇଲଟ୍, ଜଣେ ସେ ମାନେ ଇଣ୍ଡିଆର ପ୍ରଥମ କମର୍ସିଆଲ ପାଇଲଟ୍ କହିବାକୁ ଚଳେ ମିଷ୍ଟର ଜ୍ଞାନ ପଟ୍ଟନାୟକ, ତାଙ୍କରି ନାଁରେ ଆମେ ଦେଉଛୁ, ଯିଏକି ବିଜୁ ପଟ୍ଟନାୟକଙ୍କର ସେ ଇଣ୍ଡୋନେସିଆ ଅପରେସନ୍ରେ ବି କୋ ପାଇଲଟ୍ ଥିଲେ, ସେହି ମହିଳାଙ୍କୁ ଆମେ ସମସ୍ତେ ଭୁଲି ଯାଇଛୁ। ତେଣୁ ଆମେ ସେହି ମହିଳାଙ୍କୁ ଆମ ମନେ ପକାଇ ନାରୀ ଶକ୍ତିର ସେହି ରୂପକୁ ଆମେ ପ୍ରତିମୂର୍ତ୍ତି ହିସାବରେ ଆମେ ନେଇ ଆମେ ସେମ୍ ଜଣେ ମହିଳାକୁ ଦେଇଛୁ, ଜଣେ ଆଡ଼ଭେଞ୍ଚରସ୍ ମହିଳା, ଯିଏ ହେଉଛନ୍ତି ଡକ୍ଟର ନିବେଦିତା ଆଚାର୍ଯ୍ୟ, ଯିଏ 1992 ଆମର ପ୍ରଥମ କରି ଆଡ଼ଭେଞ୍ଚରସ୍ ଭଏଜ୍ କରିଥିଲେ, ଗୋଟେ ପ୍ରଥମ ମହିଳା ମହିଳା ଏବଂ ସିଭିଲିଆନ୍, ଯିଏ ବି ନାଭାଲର ଭେସେଲରେ ସେଲ୍ କରିଥିଲେ ପାରାଦୀପରୁ ଅପ୍ ଟୁ ବାଲି, ଆମେ ସେହି ମହିଳାଙ୍କୁ ଦେଉଛୁ ଡକ୍ଟର ନିବେଦିତା ଆଚାର୍ଯ୍ୟ ପ୍ରଥମ ଜ୍ଞାନ ପଟ୍ଟନାୟକ ଆୱାର୍ଡ଼। ଆଉ ଆମେ ଦେଉଛୁ ଖାରବାଳ ସମ୍ମାନ ଦେଉଛୁ ମନୀଷ ତ୍ରିପାଠୀ ମହୋଦୟ, ଯିଏ ଅଛନ୍ତି ଆମର ଭାଇସ୍ ଚେୟାରମ୍ୟାନ୍ ସିଙ୍ଗାପୁର ଚାମ୍ବର୍ସ ଅଫ୍ କମର୍ସ। ଆମେ ଦେଉଛୁ ଭାରତ ଗୌରବ ସମ୍ମାନ ଡକ୍ଟର ଅଲକା ଗୁପ୍ତା ଆଣ୍ଡ ଡକ୍ଟର ଦୀପକ ସାହା। ଆମେ ଦେଉଛୁ ଭାରତ ବନ୍ଧୁ ସମ୍ମାନ, ସିଏ ହେଉଛନ୍ତି ମିସେସ୍ ସମସଙ୍ଗ ସଚ୍ମିମୁଖ, ଯିଏ ଅଛନ୍ତି ଟୁରିଜିମ୍ କାଉନସିଲ୍ ଅଫ୍ ଥାଇଲାଣ୍ଡର ହେଡ୍ ଆଣ୍ଡ ଭାଇସ୍ ଚେୟାରମ୍ୟାନ୍ ଥାଇଲାଣ୍ଡ ଚାମ୍ବର୍ସ ଅଫ୍ କମର୍ସ। ଆମେ ଦେଉଛୁ ଗୋଟେ ଭାରତ ଗୌରବ ସମ୍ମାନ, ଭାରତ ଗୌରବ ସମ୍ମାନରେ ଆମେ ଅଲକା ଗୁପ୍ତାକୁ ଦେଲୁ, ଆମେ ଡକ୍ଟର ଅଲକା ଗୁପ୍ତା WHO ଏକ୍ସପର୍ଟ, ଆଉ ଆମର ଦୀପକ ସାହା ଅଛନ୍ତି ଆମର ଥାଇଲାଣ୍ଡ ଚାମ୍ବର୍ସ ଆଣ୍ଡ କମର୍ସର ଯିଏ ମେମ୍ବର ପ୍ଲସ୍, ଏଇଟା 7th ଆମେ ଷ୍ଟାର୍ଟ କରୁଛୁ, 10 ପର୍ଯ୍ୟନ୍ତ 7th ଆମେ କଲଚରାଲ ପ୍ରୋଗ୍ରାମ ରଖିଛୁ, କିଛି ଇଣ୍ଟରପ୍ରିନରସିପ୍ ଆୱାର୍ଡ଼ ରଖିଛୁ, ଆଉ ଟୁରିଜିମ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ବି ରଖିଛୁ, ଆଉ କିଛି B2B ମିଟିଂ ରଖିଛୁ, କିନ୍ତୁ ମେନ୍ ପ୍ରୋଗ୍ରାମଟା ହେଉଛି 8 ତାରିଖରେ ଯେଉଁଟାକି ଆମେ MMPR କନଭେନସନ୍ରେ ଆମେ ରଖିଛୁ, ସେଇଟା ଇନାଗୁରେସନ୍ ଆଣ୍ଡ ଫୁଲ୍ ଡେ ଇଭେଣ୍ଟ ସେଇଟା ଅଛି, ପ୍ୟାନେଲ୍ ଡିସ୍କସନ୍ ପ୍ଲସ୍ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆୱାର୍ଡ଼ସ ଆଣ୍ଡ କଲଚରାଲ ପ୍ରୋଗ୍ରାମ ଏଲଙ୍ଗ ୱିଥ୍ ଭ୍ୟାଲିଡେଟରୀ ଫଙ୍କସନ୍। ଏଇ ଡିସ୍କସନ୍ରେ ଆମେ ଇଣ୍ଟରପ୍ରିନରସିପ୍, ଟୁରିଜିମ୍ ଏକ୍ସଚେଞ୍ଜ ପ୍ଲସ୍ ଆପଣଙ୍କର ରିଲିଜିୟସ୍ ଟଲେରାନ୍ସ ଆଣ୍ଡ ୱାର୍ଲ୍ଡ ପିସ୍ ପ୍ଲସ୍ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ଆଣ୍ଡ ଆପଣଙ୍କର ରହୁଛି ଆମର ୱୁମେନ୍ ଏମ୍ପାୱାରମେଣ୍ଟ ଆଉ ଆପଣଙ୍କର ରହୁଛି ଯେଉଁଟା ଓଡ଼ିଶା ବିଙ୍ଗ ଦ ଗେଟ୍ୱେ ଟୁ ସାଉଥ ଇଷ୍ଟ ଏସିଆ ଆଣ୍ଡ NRIs ଆଣ୍ଡ ଦେୟାର ରୋଲ୍ ଆଜ୍ ଦ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ ଆଜ୍ ଏ ସଫ୍ଟ ପାୱାର୍ସ। ଏଇଟା 7ରୁ ନେଇକି 10 ପର୍ଯ୍ୟନ୍ତ ଅଛି, ତା'ଦେହରେ ଲୋକାଲ ଟୁର୍ସ ବି ଅଛି, B2B ମିଟିଂସ ଅଛି, ତାପରେ ଆମର CM ଆଣ୍ଡ ଗଭର୍ଣ୍ଣମେଣ୍ଟ ସାଙ୍ଗେ ମିଟିଂ ବି ଅଛି, ତାପରେ ଆମର ରାଲି ବି ଅଛି, ଫ୍ୟାସନ୍ ଶୋ ବି ଅଛି। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।